ବିଶ୍ୱ ଆଥଲେଟିକ୍ସ ଚମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଏ, ନୀରଜ ଚୋପ୍ରା। ଭାରତର ତାରକା ଜାଭେଲିନ୍ ଥ୍ରୋରର ନୀରଜ ଚୋପ୍ରା ଚମତ୍କାର ପ୍ରଦର୍ଶନ କରି 2023 ବିଶ୍ୱ ଆଥଲେଟିକ୍ସ ଚମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହାସହ ନୀରଜ ଚୋପ୍ରା ବିଶ୍ୱ ଆଥଲେଟିକ୍ସ ଚମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ଆଥଲେଟ୍ ହୋଇଛନ୍ତି। ହଙ୍ଗେରୀର ବୁଧାପେଷ୍ଟରେ ବିଶ୍ୱ ଆଥଲେଟିକ୍ସ ଚମ୍ପିଅନସିପ୍ ଆୟୋଜିତ ହୋଇଥିଲା। ଆଥଲେଟିକ୍ସ ଚମ୍ପିଅନସିପ୍ରେ ଏକରୁ ଅଧିକ ପଦକ ଜିତିଥିବା ନୀରଜ ମଧ୍ୟ ପ୍ରଥମ ଭାରତୀୟ ହୋଇଛନ୍ତି। ସେ 88.17 ମିଟର ଥ୍ରୋ ସହିତ ଏହି ପଦକ ଜିତିଥିଲେ। ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ କ୍ରିକେଟ୍ ଦଳର ଘରୋଇ ମ୍ୟାଚ୍ ପାଇଁ ଟାଇଟଲ୍ ପ୍ରାୟୋଜକ ଅଧିକାରୀ କିଏ ହାସଲ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି, IDFC ଫାଷ୍ଟ ବ୍ୟାଙ୍କ। IDFC ବ୍ୟାଙ୍କ ଭାରତୀୟ କ୍ରିକେଟ୍ ଦଳର ସମସ୍ତ ଘରୋଇ ମ୍ୟାଚ୍ ପାଇଁ ଟାଇଟଲ୍ ପ୍ରାୟୋଜକ ଅଧିକାର କରିଛି। ଏହା ଅଧୀନରେ ବ୍ୟାଙ୍କକୁ ପ୍ରତ୍ୟେକ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ 24.2 କୋଟି ଟଙ୍କା ଦେବାକୁ ପଡ଼ିବ। BCCI କହିଛି ଯେ ଏହି ଚୁକ୍ତିନାମା ଦୀର୍ଘ 3 ବର୍ଷ ହେବ, ଯାହା ଭାରତ ଅଷ୍ଟ୍ରେଲିଆ ODI ସିରିଜ୍ରୁ ଆରମ୍ଭ ହେବ। ପରବର୍ତ୍ତୀ ପ୍ରଶ୍ନ। କାଜିରଙ୍ଗା ଜାତୀୟ ଉଦ୍ୟାନର ପ୍ରଥମ ମହିଳା କ୍ଷେତ୍ର ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, ଡକ୍ଟର ସୋନାଲି ଘୋଷ। କାଜିରଙ୍ଗା ଜାତୀୟ ଉଦ୍ୟାନର ପ୍ରଥମ ମହିଳା ଫିଲ୍ଡ ନିର୍ଦ୍ଦେଶକ ଭାବରେ ଡକ୍ଟର ସୋନାଲି ଘୋଷଙ୍କୁ ନିଯୁକ୍ତି କରାଯାଇଛି। ସେ 31 ଅଗଷ୍ଟରେ ଅବସର ନେଉଥିବା ଭାରତୀୟ ବନ ସେବା ଅଧିକାରୀ ଫିଲ୍ଡ ନିର୍ଦ୍ଦେଶକ ଜିତେନ୍ଦ୍ର ଶର୍ମାଙ୍କ ସ୍ଥାନ ନେବେ। ଡକ୍ଟର ସୋନାଲି 1 ସେପ୍ଟେମ୍ବରରୁ ତାଙ୍କ ଦାୟିତ୍ୱ ଗ୍ରହଣ କରିବେ। ଜଙ୍ଗଲ ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁସାରେ ସେ 118 ବର୍ଷିଆ କାଜିରଙ୍ଗା ଜାତୀୟ ଉଦ୍ୟାନର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଥମ ମହିଳା ହେବେ। ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ବ୍ୟାଡ଼ମିଣ୍ଟନ ଚମ୍ପିଅନସିପ୍ 2023ରେ କେଉଁ ଭାରତୀୟ ଖେଳାଳି ବ୍ରୋଞ୍ଜ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି HS ପ୍ରଣୟୀ। ଭାରତର ଷ୍ଟାର୍ ବ୍ୟାଡ଼ମିଣ୍ଟନ ଖେଳାଳି SH ପ୍ରଣୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ବିଶ୍ୱ ବ୍ୟାଡ଼ମିଣ୍ଟନ ଚମ୍ପିଅନସିପ୍ ଇତିହାସରେ ଭାରତ ଏପର୍ଯ୍ୟନ୍ତ ପୁରୁଷ ସିଙ୍ଗଲ୍ସରେ 1 ରୌପ୍ୟ ଏବଂ 4 ବ୍ରୋଞ୍ଜ ଜିତିଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ଆଥଲେଟିକ୍ସ ଚମ୍ପିଅନସିପ୍ରେ ପୁରୁଷ 4x400 ମିଟର ରିଲେ ଦଳ ଇଭେଣ୍ଟରେ କେଉଁ ଦେଶ ଏକ ନୂତନ ଏସିଆ ରେକର୍ଡ ସୃଷ୍ଟି କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଏ, ଇଣ୍ଡିଆ। ଭାରତୀୟ ପୁରୁଷ 4x400 ମିଟର ରିଲେ ଦଳ ହଙ୍ଗେରୀର ବୁଧପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ସ ଚମ୍ପିଅନସିପ୍ରେ ଏକ ଚମତ୍କାର ପ୍ରଦର୍ଶନ କରି ଏକ ନୂତନ ଏସିଆ ରେକର୍ଡ ସୃଷ୍ଟି କରିଥିଲେ ଏବଂ ଇଭେଣ୍ଟରେ ଫାଇନାଲ୍ ମ୍ୟାଚ୍ ଯୋଗ୍ୟତା ଅର୍ଜନ କରିଥିଲେ। ଏହି ଇଭେଣ୍ଟରେ ମହଦ ଅନୟ ୟାହିୟା, ଆମୋଦ ଯାଦବ, ମହଦ ଅଜମଲ ଭାରିଥଡ଼ି ଏବଂ ରାଜେଶ ରମେଶଙ୍କ ଭାରତୀୟ କ୍ୱାର୍ଟର ଦ୍ୱିତୀୟ ସ୍ଥାନରେ ରହିଛି। ଏହି ରେକର୍ଡ ଜାପାନ ନାମରେ ରହିବା ପୂର୍ବରୁ ଭାରତୀୟ ଦଳ 2:79.05 ଦୌଡ଼କୁ ସମାପ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଦିନ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, 23 ଅଗଷ୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 23 ଜାତୀୟ ମହାକାଶ ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଛନ୍ତି। ଚନ୍ଦ୍ରଯାନ 3 ଅଗଷ୍ଟ 23 ଚନ୍ଦ୍ର ଦକ୍ଷିଣ ପୋଲରେ ଏକ ସଫଳ ନରମ ଅବତରଣ କରିଥିଲା। ଏହି ଦିନକୁ ଐତିହାସିକ କରିବା ପାଇଁ ଏହାକୁ ଜାତୀୟ ମହାକାଶ ଦିବସ ଭାବେ ଘୋଷଣା କରାଯାଇଛି। ଆହୁରି ମଧ୍ୟ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଚନ୍ଦ୍ରଯାନ ମିଶନର ବିକ୍ରମ ଲ୍ୟାଣ୍ଡରର ବିନ୍ଦୁ ଶିବଶକ୍ତି ପଏଣ୍ଟ ନାମରେ ନାମିତ ହୋଇଥିଲା। 2019 ଚନ୍ଦ୍ରଯାନ 2 କଠିନ ଅବତରଣ ଯେଉଁଠାରେ ତ୍ରିରଙ୍ଗା ପଏଣ୍ଟ ଭାବରେ ନାମିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଫର୍ମୁଲା 1 ଡଚ୍ ଗ୍ରାଣ୍ଡ ଫିକ୍ସ 2023 ପୁରସ୍କାର କିଏ ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ମ୍ୟାକ୍ସ ଭେରଷ୍ଟାପେନ।